आर्गस अपडेट सहित मु निवेदिता बुलेटिन आरंभ करबा हेडलाइंस रो वाशिंगटन रे सुभिला मोदी मोदी वर्षा सत्वे अमेरिका रे प्रवासी भारतीय को जबरदस्त स्वागत आज कमला हारिस ऑस्ट्रेलिया प्रधानमंत्री को सह साक्षात कोविड सम्मेलन में प्रधानमंत्री को संबोधन कहले 20 कोटी भारतीय होइसारिछि संपूर्ण टीकाकरण द्वितीय लहर बेले भारत सह परिवार भली ठिया होइतला सारा विश्व भारत भी बढ़ाई सहायता छबिश्रे माओ मुकाबला नहीं गृहमंत्री गुरुत्वपूर्ण बैठक जोगदेवे 10 राज्यर मुख्यमंत्री और मुख्य शासन सचिव माओ प्रवण अंचल में भित्तिभूमि विकास मोबाइल टावर प्रसंग में होपे आलोचना मीटिंग 25 रे दिल्ली गस्त करी मुख्यमंत्री नवीन पटनायक उपकूल बंगोपसागर में पुणि एक घूर्णिबलय सृष्टि 24 रे नेबो लघुचापर रूप 26 रु राज्य में प्रबल वर्षा संभावना सेपटे विपद संकेत उपरे जलका नदी जलस्तर वृद्धि चोकु हीराकूद रे खोलिला आउ 4 गेट महंत नरेंद्र गिरी मृत्यु मामला सीबीआई तदंत मुख्यमंत्री योगी आदित्यनाथ को निर्देश यूपी गृह विभाग पक्ष केन्द्र को सीबीआई जांच सुपारिश हटिले पोस्ट मॉर्टम सुरक्षा में समस्त पुलिस कर्मचारी एवं राज्य में उच्चशिक्षार दयनीय स्थिति विश्वविद्यालय मिलू डिग्री हेले नियुक्ति नहीं 5 शिक्षा वर्ष रे उत्कल विश्वविद्यालय रे प्रति 100 जनक मध्यरु मात्र 26 जनक नियुक्ति सीएजी रिपोर्ट रु सामना को आसला हतोत्साहित तथ्य तीनदिनिया गस्तरे अमेरिका रे पहुंचिछंति प्रधानमंत्री मोदी जे गस्त उपरे केवल भारत कि अमेरिका नुहे सारा विश्वर नजर रही अमेरिका रे मोदी को क्रेज वाशिंगटन रे सुभिला मोदी मोदी प्रबल वर्षा सत्वे प्रधानमंत्री को देखा प्रवासी भारतीय भिड़ देखा मिलता पीएम मोदी स्वागत पर उपस्थित प्रवासी को धन्यवाद जनाइले मोदी कही प्रवासी भारतीय मैंने वाशिंगटन डीसी एयरपोर्ट बाहर प्रवासी भारतीय त्रिरंगा धरी पीएम को स्वागत करते कोरोना महामारी काल में यह हेउछि प्रधानमंत्री प्रथम विदेश गस्त तीनदिनिया अमेरिका गस्तरे जाइछन्ति नरेंद्र मोदी आज अमेरिकार उपराष्ट्रपति कमला हारिस ऑस्ट्रेलिया प्रधानमंत्री स्कॉट मॉरिस को सह साक्षात करेंगे से हीपरि 5 बड़ कंपनी क्वालकम एडोब फर्स्ट सोलर जनरल एटोमिक्स और ब्लैकस्टोन कंपनी सीईओ को सह आलोचना करेंगे instrumental in bringing US India ties much more stronger given the crisis the covid crisis and the uprising in Afghanistan and only he is the leader who can solve the situations in the world and we are proud that we are Indians and he's representing and here to see my beloved prime minister Mr. Modi we are so excited we don't mind staying in the rain We are just excited to see him and welcome him. Modi ji. We love you, Modi ji. We love you. We love you. President of NCIA, we are here to welcome Modi ji with other community leaders, and we are going to cheer also his happy birthday. We are just waiting eagerly to arrive. So honored and proud to be here to welcome the Indian Prime Minister Narendra Modi ji. Cannot wait for stronger ties between the United States and India on the whole. As you know, we're going through this deadly pandemic right now, and Modi ji's arrival, I think, is going to usher in a lot of good things for India, so we can help with COVID. And welcome, Modi ji, and we're waiting to see you. We are looking forward to him, his arrival, and his speech at UN. We are looking at what he's going to talk about, and he, since he had become Prime Minister. India had progressed last and Indo-American relationship had improved and that's what we want to continue. Thank you. In US,
our Indian American citizens are so elated, and he has increased our pride to say that we are Indian Americans. So thank you for Modi ji's leadership and being an American. God bless America and God bless India. Thank you. ଆମେରିକାରେ ମୋଦିଙ୍କ କ୍ରେଜ୍ ଦେଖିବାକୁ ମିଳିଛି। ୱାଶିଂଟନରେ ଶୁଭିଲା ମୋଦି ମୋଦି। ପ୍ରବଳ ବର୍ଷା ସତ୍ତ୍ୱେ ପ୍ରଧାନମନ୍ତ୍ରୀଙ୍କୁ ଦେଖିବାକୁ ପ୍ରବାସୀ ଭାରତୀୟଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ପିଏମ୍ ମୋଦି ମଧ୍ୟ ସ୍ୱାଗତ ପାଇଁ ସେଠାରେ ଉପସ୍ଥିତ ପ୍ରବାସୀଙ୍କୁ ଧନ୍ୟବାଦ ଜଣାଇଥିଲେ। ମୋଦି କହିଥିଲେ ପ୍ରବାସୀ ଭାରତୀୟମାନେ ହେଉଛନ୍ତି ୱାଶିଂଟନ ଡିସି ଏୟାରପୋର୍ଟ ବାହାରେ ପ୍ରବାସୀ ଭାରତୀୟ ତ୍ରିରଙ୍ଗା ଧରି ପିଏମ୍ଙ୍କ ସ୍ୱାଗତ କରିଥିଲେ। କରୋନା ମହାମାରୀ କାଳରେ ଏହା ହେଉଛି ପ୍ରଧାନମନ୍ତ୍ରୀଙ୍କ ପ୍ରଥମ ବିଦେଶ ଗସ୍ତ। ତିନିଦିନ ଆମେରିକା ଗସ୍ତରେ ଯାଇଛନ୍ତି ମୋଦି। ଆଜି ଆମେରିକାର ଉପରାଷ୍ଟ୍ରପତି କମଲା ହାରିସ୍ ଅଷ୍ଟ୍ରେଲିଆର ପ୍ରଧାନମନ୍ତ୍ରୀ ସ୍କଟ୍ ମରିସନ୍ଙ୍କ ସହ ସାକ୍ଷାତ କରିବେ। ସେହିପରି ପାଞ୍ଚ ବଡ଼ କମ୍ପାନୀ କ୍ୱାଲକମ୍, ଏଡୋଫ୍, ଫାଷ୍ଟ ସୋଲର, ଜେନେରାଲ ଏଟୋମିକ୍ସ ଓ ବ୍ଲାକ୍ଷ୍ଟୋନ୍ କମ୍ପାନୀର ସିଇଓଙ୍କ ସହ ମଧ୍ୟ ଆଲୋଚନା କରିବେ ମୋଦି। କରୋନା ମହାମାରୀ କାଳରେ ଏହା ହେଉଛି ପ୍ରଧାନମନ୍ତ୍ରୀଙ୍କ ପ୍ରଥମ ବିଦେଶ ଗସ୍ତ। ତିନିଦିନିଆ ଆମେରିକା ଗସ୍ତରେ ଯାଇଛନ୍ତି ନରେନ୍ଦ୍ର ମୋଦି। ଆଜି ଆମେରିକାର ଉପରାଷ୍ଟ୍ରପତି କମଲା ହାରିସ୍ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ସ୍କଟ୍ ମରିସନ୍ଙ୍କ ସହ ସାକ୍ଷାତ କରିବେ। ସେହିପରି ପାଞ୍ଚ ବଡ଼ ବଡ଼ କମ୍ପାନୀ ତଥା କ୍ୱାଲକମ୍, ଏଡୋଫ୍, ଫାଷ୍ଟ ସୋଲର, ଜେନେରାଲ ଏଟୋମିକ୍ସ ଓ ବ୍ଲାକ୍ଷ୍ଟୋନ୍ କମ୍ପାନୀ ସିଇଓଙ୍କ ସହିତ ମଧ୍ୟ ଆଲୋଚନା କରିବେ ମୋଦି। ଆଲୋଚନା କରିବା ବୈଦେଶିକ ବ୍ୟାପାର ବିଶେଷଜ୍ଞ କମଲାକାନ୍ତ ଦାସ ଆମ ସହିତ ଯୋଡ଼ାଇଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ଅର୍ଗସ୍ ନ୍ୟୁଜ୍କୁ ସ୍ୱାଗତ କରିବି। ଏବଂ ଯେଉଁଭଳି ଭାବେ ଆପଣ ଦେଖୁଥିବେ ଯେ ୱାଶିଂଟନରେ ସବୁଠି ମୋଦିଙ୍କ ଜୟ ଜୟକାର, ଯେଉଁମାନେ ଭାରତୀୟ ରହିଛନ୍ତି କେତେ ସେମାନେ ଉତ୍ସାହିତ, ଏବଂ ଏଇଥିରୁ ବୟାନ କରୁନି କି ଯେ ମୋଦିଙ୍କ ଲୋକପ୍ରିୟତା ସବୁଠାରେ ଦେଖିବାକୁ ମିଳୁଛି। ଜଣେ ଜନନାୟକ ଏବଂ ରାଷ୍ଟ୍ରନାୟକ ଭାବରେ ମୋଦିଙ୍କର ନାଁ ବର୍ତ୍ତମାନ ବିଶ୍ୱସ୍ତରରେ ସୁବିଖ୍ୟାତ। ମୋଦି ଜଣେ କରିତ୍କର୍ମା ଏବଂ ଦଳିତକର୍ମା ଶୀଘ୍ର କାମ କରିବାର ବିଶ୍ୱାସ ରଖନ୍ତି। ତେଣୁ ଏ ପରିସ୍ଥିତିରେ ଭାରତୀୟ ବଂଶୋଦ୍ଭବମାନେ, ପ୍ରବାସୀ ଭାରତୀୟମାନେ ଗର୍ବ କରିବା ନିଶ୍ଚିତ ଭାବରେ ସ୍ୱାଭାବିକ। ଏବଂ ଭାରତୀୟ ଜନତା ପାର୍ଟି କୁହନ୍ତୁ ବା ମୋଦିଙ୍କ ସରକାର କୁହନ୍ତୁ, ସେମାନେ ଭାରତୀୟ ପ୍ରବାସୀ ଭାରତୀୟମାନଙ୍କୁ ଗୋଟେ ଏକ ବନ୍ଧନ ସୂତ୍ରରେ ବାନ୍ଧି ରଖିବାରେ ସଫଳ ହେଇଛନ୍ତି ବହୁ ବର୍ଷ ଧରି। ତେଣୁ ଏହା ପଲିସି ଥିଲା ଯେ ଭାରତୀୟମାନେ ଯେଉଁଠି ରହିଲେ ମଧ୍ୟ ସେମାନେ ଭାରତୀୟ। ତେଣୁ ବର୍ତ୍ତମାନ ଆମେ ଦେଖିପାରିବା ସେ ଲୋକପ୍ରିୟତା ଅଛି। ଆଉ ମୋଦି ଯେହେତୁ ଜଣେ ବ୍ୟବସାୟ କୁ ସମର୍ଥନ କରୁଥିବା, ଟେକ୍ନୋଲୋଜିକୁ ସମର୍ଥନ କରୁଥିବା, ଯେହେତୁ ଆପଣ ଏବେ କହିଲେ ଯେ ବହୁ ରାଷ୍ଟ୍ରୀୟ କମ୍ପାନୀ ମାନଙ୍କର ମୁଖ୍ୟମାନଙ୍କ ସହିତ ମଧ୍ୟ ମୋଦିଙ୍କର ସାକ୍ଷାତକାର ରହିବ, ଏବଂ ସେ ମିଟିଂରେ ଭାରତ ଏବଂ ଆମେରିକାର ଯୋଉ ଇମର୍ଜିଂ ଟେକ୍ନୋଲୋଜି ପାର୍ଟନରସିପ୍ ଅଛି ତା ଦେହରେ ମଧ୍ୟ କଥାବାର୍ତ୍ତା ହେବେ। ଆମେ ଯାହା ଜାଣୁଛୁ COVID-19 ବିଷୟରେ, କ୍ଲାଇମେଟ୍ ଚେଞ୍ଜ ବିଷୟରେ, କାଉଣ୍ଟର ଟେରୋରିଜିମ୍ ବିଷୟରେ ଓ କୋଲାବୋରେସନ୍ ବିଷୟରେ, ଚାରିଟା ସି ବିଷୟରେ କଥା ହେବାର ପ୍ଲାନ୍ ରହିଛି। ଆମେ ଯାହା ଦେଖୁଛୁ ପ୍ରବାସୀ ଭାରତୀୟମାନେ, ବହୁତ ପ୍ରବାସୀ ଭାରତୀୟମାନେ ଟେକ୍ନୋଲୋଜି ସେକ୍ଟରରେ ସାରା ବିଶ୍ୱରେ ନାଁ କମେଇଛନ୍ତି, ସେମାନେ ନିଶ୍ଚିତ ଭାବେ ଉତ୍ସାହିତ ରହିବା ସ୍ୱାଭାବିକ। ନିହାତି ଶ୍ରୀଯୁକ୍ତ ଦାସ, ଆଉ ଗୋଟେ କଥା, ଯେମିତି ଆମେ କଥା ହଉଥିଲେ ଯେ ତିନିଦିନିଆ ଗସ୍ତରେ ରହିଛନ୍ତି, ଆଉ ଇଏ ହେଉଛି କୋଭିଡ୍ ପରେ ମୋଦିଙ୍କର ପ୍ରଥମ ଗସ୍ତ। ଏବଂ ଯଦି ଆପଣ ଦେଖିବେ ବିଭିନ୍ନ ସମୟରେ ମୋଦି ସବୁବେଳେ ବୈଦେଶିକ କ୍ଷେତ୍ରରେ କେମିତି ଗୋଟେ ଭଲ ସମ୍ପର୍କ ସ୍ଥାପନ ହେବ, ସବୁବେଳେ ଏଥିପ୍ରତି ସେ ସଜାଗ ଥାନ୍ତି। ଆଉ ବିଶେଷ କରି ଯଦି ଆପଣ ଦେଖିବେ ଆଜି ଯାହା କାର୍ଯ୍ୟକ୍ରମ ରହିଛି, ଉପରାଷ୍ଟ୍ରପତି କମଲା ହାରିସ୍ଙ୍କ କଥା କୁହନ୍ତୁ, ଅଷ୍ଟ୍ରେଲିଆର ପ୍ରଧାନମନ୍ତ୍ରୀ ସ୍କଟ୍ ମରିସନ୍ଙ୍କ ସହିତ ମଧ୍ୟ ସାକ୍ଷାତ କରିବେ, ଏହା ସହିତ ପାଞ୍ଚରୁ ଅଧିକ ବଡ଼ ବଡ଼ କମ୍ପାନୀ ସହିତ ଆଲୋଚନା କରିବେ, ଗୋଟେ ଆଲୋଚନାର ଗୋଟେ ଗୋଟେ ଆମେ ପଜିଟିଭିଟି ଦେଖିବା କି ଗୋଟେ ଭଲ ସମ୍ପର୍କ ସ୍ଥାପନ ସହିତ ଗୋଟେ ଆମେ ଯଦି ଦେଖିବା ବିଶେଷ କରି ବିଜନେସ୍ କ୍ଷେତ୍ରରେ ଗୋଟେ ଡେଭଲପମେଣ୍ଟ ହେଇପାରିବ, ଯେହେତୁ ବଡ଼ ବଡ଼ କମ୍ପାନୀ ସହିତ ମୋଦି କଥା ହେବେ। ଦେଖନ୍ତୁ, ମୋଦି ଯେତେବେଳେ ପାଞ୍ଚ ଦିନ ଗୋଟେ ପ୍ଲାନ କରିକି ଯାଇଛନ୍ତି ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ମହତ୍ୱପୂର୍ଣ୍ଣ ସମୟରେ, କରିକି ଆମର ପଡ଼ୋଶୀ ରାଷ୍ଟ୍ର ପାକିସ୍ତାନ କିଭଳି ଭାବରେ ଆଫଗାନିସ୍ତାନରେ ତାଙ୍କର କାୟା ବିସ୍ତାର କରିଛି, ଚାଇନା କିଭଳି ନିରବ ସମର୍ଥନ କରିଛି, ପନ୍ସିର ଭ୍ୟାଲିରେ କିଭଳି ଗଣହତ୍ୟା, ଗଣ ଦୁଷ୍କର୍ମ ହେଇଛି ଅନ୍ତରାଷ୍ଟ୍ରୀୟ ଆଇନ ବିରୁଦ୍ଧରେ, ଏହା ନିଶ୍ଚିତ ଭାବରେ ମୋଦିଙ୍କର ବାଇଡେନ୍ଙ୍କର ମିଟିଂରେ ନିଶ୍ଚିତ ଏ କଥାର ଡିସ୍କସନ ହବ। ଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହଉଛି, ମୋଦି ଚାହୁଁଛନ୍ତି ଯେ ଟେକ୍ନୋଲୋଜିର
प्रसार हेउ प्रचार हेउ एवं तहार एप्लीकेशन प्रयोग हेउ तेणु बर्तमान आमे जहाँ देखुचु भारत को गोटे टेक्नोलॉजिकल सुपर पावर करिवा पई मोदी रही गोटे लक्ष्य सेथिरे अमेरिका निश्चित भाव सहयोग करि परिबो से दिगरे आमे व्यवसाय देखिबा ट्रांसफर ऑफ टेक्नोलॉजी देखिबा पार्टनरशिप देखिबा एवं मेक इन इंडिया जो कहिसेंती सेथिरे मध्ये हम देखिबार पॉसिबिलिटी रहउची। तीन नंबर कथा होउची क्लाइमेट चेंज बा जहां जलवायु परिवर्तन द्वारा आमे देखि परुचु आपण भेटा भुवनेश्वर रे कोहंतु ओडिसा रे कोहंतु विश्व रे कोहंतु आमे जलवायु परिवर्तन द्वारा जहां जहां होउच आमे तार उन्मत कांड देखुचु सेथिकु किभळि भाबरे कार्बन न्यूट्रल रास्तार आम जा टेक्नोलोजी रोल कौन रज रोल कौन रब्लिक पलिसी कौन रोल रश्चित भाव में कथबार्ता हे और खास कर बैडेन हारिस सहित कथबार्ता सहित क्वाड मीट अच्छी जो थे जापान प्राइम मिनिस्टर और अस्ट्रेलियान प्राइम मिनिस्टर को भेटे ता छड़ा यूनाइटेड नेशन जनरल असेंबली जातिसंघर महासभा मत उद्बोधन देवे और उद्बोधन में आतंकवाद निरोध जलवायु परिवर्तन उपरे किभली कार्य करा दिबो विश्वस्तरीय सहयोग एवं कोविड 19 रु किभली भाबरे आमे सुरक्षित भाबरे बाहरी परिवा से विषय मध्ये उद्बोधन रखिबे। ओके बहुत बहुत धन्यवाद कमलाकांत दास वैदेशिक व्यापार विशेषज्ञ आम सहित जोड़े चाहे कहते जो बैठक जो आलोचना जो संबोधित करेंगे मोदी नियाती ये गोटे बड़ भूमिका बहन करुच्ची और विशेषकर सबुबले प्रधानमंत्री कि वैदेशिक क्षेत्र में गोटे संपर्क सुदृढ़ हो पार या सहित अफगानिस्तान स्थित को नहीं मोदी बाइडेन सहित आलोचना करती अमेरिकार राष्ट्रपति बाइडेन सहित आलोचना करती या सहित आज जहाँ कार्यक्रम रही आप देखिए आज अमेरिकार उपराष्ट्रपति कमला हैरिस ऑस्ट्रेलिया प्रधानमंत्री स्कॉट मॉरिसन को सहित साक्षात करेंगे या सहित पांच बड़ बड़ कंपनी सहित आलोचना करेंगे। कोविड वैश्विक शिखर सम्मेलन को संबोधन करिसेंति प्रधानमंत्री नरेंद्र मोदी। प्रधानमंत्री कहिसेंति भारत सर्वदा मानवता को परिवार मानिछि। महामारी द्वितीय लहर समय सारा विश्व भारत को सहायतार हाथ बढ़ाई एथिपाई समस्त को धन्यवाद। यहसह प्रधानमंत्री कहते कोविड महामारी एवं शेष होना दुनिया अधिकांश जनसंख्या एवं टीका नहीं नाथपाय राष्ट्रपति बाइडेन द्वारा आरंभ कर समयोपयोगी पदक्षेप को स्वागत करुँ प्रधानमंत्री। सेपटे वैश्विक मंच सबु देश परस्पर वैक्सीन सर्टिफिकेट को मान्यता प्रदान करने को अपील कर प्रधानमंत्री। आसंता 24 रे माओ दमन प्रसंगे गृहमंत्री अमित शाह गुरुत्वपूर्ण बैठक रही बैठक में जोगदेवे 10 राज्यर मुख्यमंत्री मुख्य शासन सचिव एवं पुलिस महानिर्देशक ओडिशा झारखंड छत्तीसगढ़ बिहार आंध्रप्रदेश तेलंगाना और महाराष्ट्र भली 10टी माओ उपद्रुत राज्यर प्रतिनिधि मानक सहित हो बैठक। बैठक में माओ दमन लगे दि पदक्षेप तथा भविष्य योजना संपर्क में राज्य मैंने रिपोर्ट उपस्थापन करेंगे। माओ प्रबण राज्य प्रभावित जिलागुड़िक भित्तिमि सड़क जोगाजोग मोबाइल टावर स्थापन भली प्रसंग आलोचना हो पारे। बैठक में माओ दमन अभियान ने भविष्य रणनीति गृहमंत्री मुख्यमंत्री विचार विमर्श करेंगे। एथपाई आसंता 25 रे मुख्यमंत्री नवीन पटनायक दिल्ली गस्त करते गगन विश्वाल दिल्ली प्रतिनिधि आम सहित फोन लाइन में जोड़ गगन 26 रे माओ मोकला मीटिंग रही ओडिशा मध्ये एथरे शामिल होउछि कौन आशा करा जाय पारे कौन एथरे सब आलोचना हेबो काहेकि ना केमती माओ दमन करा जबो ये होउछि आगामी लक्ष्य। देखो निश्चित भाव निवेदिता अत्यंत गुरुत्वपूर्ण बैठक कहले अत्युक्ति हेबो नाही काहेकि ना देखिबे केन्द्र रे प्रधानमंत्री नरेन्द्र मोदी अध्यक्षता जेतले सरकार गठन हेला ता परटु देखिबे माओवादी कार्यकलाप बहुत कमिटी बोली अनेक समय रिपोर्ट प्रकाश पाई एवं पूर्वर जिते गृहमंत्री राजनाथ सिंह मध्य थिले से या तृणमूल स्थल में किभ भाव कार्य रूपातरण करें कार्य करते गृहमंत्री अमित शाह जिते गृह मंत्रालय दायित्व ने से माओ दमन नीति को आगू बढ़ावा सबु राज्य जो पुलिस डीजी मैंने सहित लगातार भाव गृह मंत्रालय पक्ष आलोचना कर देखिए जो ସେମାନଙ୍କର ଉପରେ ନଜର ରଖାଯାଉଛି ବର୍ତ୍ତମାନ ପରିସ୍ଥିତିରେ। ଅନେକ ସମୟରେ ମଧ୍ୟ ଦେଖାଯାଉଛି ମହାମାରୀ ମାନେ ଯୋଉଠି ଲ୍ୟାଣ୍ଡମାଇନ୍ ବିଛଉଛନ୍ତି ଯୋଉଠି ଲ୍ୟାଣ୍ଡମାଇନ୍ କରୁଛନ୍ତି ତାର ଇନପୁଟ ମଧ୍ୟ ଆସୁଛି ପୁଲିସ ହାତକୁ ଡ୍ରୋନ୍ ମାଧ୍ୟମରେ ସେମାନେ ଡାଟା ନେଇ ପାରୁଛନ୍ତି ତେଣୁ ଆଗକୁ କିଭଳି ଭାବେ ଆହୁରି ଟେକ୍ନୋଲୋଜିକୁ ବୃଦ୍ଧି କରାଯାଇପାରିବ ଖାସ କରି ଯୋଉ ମାଓ ଅଧ୍ୟୁଷିତ
ଯୋଉ ଜିଲ୍ଲା ଗୁଡିକ ରହିଛି ସେ ଜିଲ୍ଲା ଗୁଡିକର କିଭଳି ଭାବେ ପ୍ରାୟୋରିଟି ବେସିସରେ ବିକାଶ କରାଯାଇପାରିବ, ସେଠାରେ ଗମନାଗମନ ଫେସିଲିଟିକୁ ଆହୁରି ଦୃଢ଼ଭିତ କରାଯାଇପାରିବ, ଟାୱାର ଫେସିଲିଟିକୁ କିଭଳି ଭାବେ ରୂପାନୟନ କରାଯାଇପାରିବ, ତେଣୁ ନିଶ୍ଚିତ ଭାବେ ବିଭିନ୍ନ ସେକ୍ଟରର କାମ ରହୁଛି, ବିଭିନ୍ନ ବିଭାଗର କାମ ରହୁଛି ଏବଂ ଏହା ସହିତ ରାଜ୍ୟମାନଙ୍କର କଣ ଭିତ୍ତିଭୂମି ଆହୁରି ବିକାଶ କରିବାର ଆବଶ୍ୟକତା ରହୁଛି, ନିଶ୍ଚିତ ଭାବେ ରାଜ୍ୟମାନଙ୍କୁ ଗୋଟେ ସୁଯୋଗ ମଧ୍ୟ କେନ୍ଦ୍ର ପାଖରେ ଦାବି ରଖିବା ପାଇଁ ଏବଂ ଯୋଉ ପ୍ଲାନିଂ ପୂର୍ବରୁ ହେଇଛି ତାହା କେତେ ମାତ୍ରାରେ ଇମ୍ପ୍ଲିମେଣ୍ଟେସନ ହେଇଛି, କୋଉଠି ଆଉ ପେଞ୍ଚ ବାକି ରହୁଛି କାର୍ଯ୍ୟାନ୍ୱୟନ ଯଦି କୋଉଠି ହେଇପାରୁନି ତେଣୁ ତାକୁ ନିଶ୍ଚିତ ଭାବେ ଆହୁରି କିଭଳି ଭାବେ ସହଜ ସରଳ କରାଯାଇପାରିବ, ବିକାଶ କରାଯାଇପାରିବ, ତେଣୁ ଅନେକ ଗୁଡିଏ ଦିଗ ରହିଛି ଏହି ବୈଠକରେ ଆଲୋଚନା କରିବା ନେଇକି, କିନ୍ତୁ ନିଶ୍ଚିତ ଭାବେ ଆପଣ ଦେଖିବେ ଲଗାତାର ଭାବେ 2014 ରୁ 2021 ହେଲାଣି ସାତ ବର୍ଷ ଭିତରେ ମାଓ କାର୍ଯ୍ୟକଳାପ ବହୁତ ମାତ୍ରାରେ କମିଛି, ତେଣୁ ଆଗାମୀ ଦିନରେ କିଭଳି ଭାବେ ପୁରା ଜିରୋ ମାଓ କାର୍ଯ୍ୟକଳାପରେ ପରିଣତ କରାଯିବ ସେ ନେଇ ନିଶ୍ଚିତ ଭାବେ କେନ୍ଦ୍ର ସରକାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି ଏବଂ ରାଜ୍ୟମାନେ ବିଗତ ଦିନରେ ଯୋଉ କାର୍ଯ୍ୟ କରୁଛନ୍ତି ତାର ଗୋଟେ ରିପୋର୍ଟ ମଧ୍ୟ ଦେବେ, କିଛି ଡିମାଣ୍ଡ ମଧ୍ୟ କରିଛନ୍ତି। ମୋଟାମୋଟି ଭାବେ ଗଗନ ଏଇ ବୈଠକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କରୁଛି, ମାଓ ଦମନ କ୍ଷେତ୍ରରେ ଗୋଟେ ବଡ଼ ଆଲୋଚନା ହୋଇପାରେ ଏମିତି ଆପଣ ଯେମିତି କହୁଥିଲେ, ବିଭିନ୍ନ ରାଜ୍ୟମାନେ କ'ଣ ସବୁ ଏଇ ବାବଦରେ ପଦକ୍ଷେପ ନେଇଛନ୍ତି ତାର ମଧ୍ୟ ରିପୋର୍ଟ କାର୍ଡ ଦେବେ, ତେଣୁ ଆସନ୍ତା 26 ରେ ଯୋଉ ମାଓ ଦମନ ପ୍ରସଙ୍ଗରେ ଗୃହମନ୍ତ୍ରୀ ଅମିତ ଶାହଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ନୂଆଦିଲ୍ଲୀ ପ୍ରତିନିଧି ଗଗନ ବିଶ୍ୱାଳ ଏ ବାବଦରେ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଆଲୋଚନା କରୁଛନ୍ତି। ଗଞ୍ଜାମ କୁଲାଙ୍କି କାଳିଆକୁଡ଼ା ମଝି ରାସ୍ତାରେ ଓଲଟିଲା ଯାତ୍ରୀବାହୀ ଘରୋଇ ବସ୍, ଦୁର୍ଘଟଣାରେ 10 ରୁ 12 ଜଣ ଯାତ୍ରୀ ଆହତ ହୋଇଥିବା ସୂଚନା ମିଳିଛି। ନୀଳକଣ୍ଠ ନାମକ ଘରୋଇ ବସ୍ଟି ସୋରଡ଼ାରୁ ଭଞ୍ଜନଗର ଅଭିମୁଖେ ଯାତ୍ରା କରୁଥିଲା, ବସ୍ରେ 30 ରୁ ଅଧିକ ଯାତ୍ରୀ ଥିଲେ। ବୁଲାଣି ରାସ୍ତାରେ ଏକ ବାଇକ୍ ଚାଳକଙ୍କୁ ରକ୍ଷା କରିବାକୁ ଯାଇ ବସ୍ଟି ଭାରସାମ୍ୟ ହରାଇ ରାସ୍ତାରେ ଓଲଟି ପଡ଼ିଥିଲା, ଫଳରେ 10 ରୁ 12 ଜଣ ଯାତ୍ରୀ ଗୁରୁତର ଆହତ ହୋଇଛନ୍ତି। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଆହତଙ୍କୁ ଉଦ୍ଧାର କରିବାରେ ଲାଗିଛି ଆଉ ସେମାନଙ୍କୁ ଆମ୍ବୁଲାନ୍ସ ସାହାଯ୍ୟରେ ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରାଯାଉଛି। ତେବେ ଗାଙ୍ଗପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଗଞ୍ଜାମ କୁଲାଙ୍କି କାଳିଆଗୁମା ମଝି ରାସ୍ତାରେ ଓଲଟିଲା ଯାତ୍ରୀବାହୀ ଘରୋଇ ବସ୍, ଦୁର୍ଘଟଣାରେ 10 ରୁ 12 ଜଣ ଯାତ୍ରୀ ଆହତ ହୋଇଛନ୍ତି। ନୀଳକଣ୍ଠ ନାମକ ଘରୋଇ ବସ୍ଟି ସୋରଡ଼ାରୁ ଭଞ୍ଜନଗର ଅଭିମୁଖେ ଯାତ୍ରା କରୁଥିଲା, ବସ୍ରେ ପାଖାପାଖି 30 ରୁ ଅଧିକ ଯାତ୍ରୀ ଥିଲେ। ବୁଲାଣି ରାସ୍ତାରେ ଏକ ବାଇକ୍ ଚାଳକକୁ ରକ୍ଷା କରିବାକୁ ଯାଇ ବସ୍ଟି ଭାରସାମ୍ୟ ହରାଇ ରାସ୍ତାରେ ଓଲଟି ପଡ଼ିଥିଲା, ଫଳରେ 10 ରୁ 12 ଜଣ ଯାତ୍ରୀ ଗୁରୁତର ଆହତ ହୋଇଛନ୍ତି। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଆହତଙ୍କୁ ଉଦ୍ଧାର କରିବାରେ ଲାଗିଛି, ସେମାନଙ୍କୁ ଆମ୍ବୁଲାନ୍ସ ସାହାଯ୍ୟରେ ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରାଯାଇଛି। ଗାଙ୍ଗପୁର ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଏ ବାବଦରେ ଅଧିକ ଆଲୋଚନା କରିବା ପୀତାମ୍ବର ନାହକ ବ୍ରହ୍ମପୁର ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ପୀତାମ୍ବର, କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଲା ଏବଂ ବର୍ତ୍ତମାନର ସଦ୍ୟତମ ତଥ୍ୟ କ'ଣ କହୁଛି? କାହିଁକିନା କୁହାଯାଉଛି ଯେ 10 ରୁ 12 ଜଣ ଆହତ ହୋଇଛନ୍ତି, କେତେ ଯାତ୍ରୀ ଥିଲେ, କେଉଁ ପରିସ୍ଥିତିରେ ବସ୍ ଓଲଟିଲା ଏବଂ ବର୍ତ୍ତମାନର ତାଜା ଅପଡେଟ୍ କ'ଣ ଦେବାକୁ ଚାହିଁବେ ଏ ବାବଦରେ? ନିବେଦିତା, ନିଶ୍ଚିତ ଭାବେ କହିପାରିବା ଏହା ଗୋଟେ ମର୍ମନ୍ତୁତ ସଡ଼କ ଦୁର୍ଘଟଣା, କାହିଁକି ନା ଯେଉଁଭଳି ଭାବରେ ଜଣେ ବାଇକ୍ ଚାଳକ ସେଠାରେ ରହିଥିଲେ, ସେ ବାଇକ୍ ଚାଳକକୁ ସମ୍ପୂର୍ଣ୍ଣ ଭାବେ ବଞ୍ଚାଇବାକୁ ଯାଇକି ବସ୍ଟି ଓଲଟିଥିବା ଗୋଟେ ପ୍ରକାର ସମ୍ୟକ ସୂଚନା ଆସୁଛି। ଯେମିତିକି ଆପଣ କହୁଥିଲେ ଗଞ୍ଜାମ କୁଲାଙ୍ଗି କାଳିଆଗୁଡ଼ା ମଝି ରାସ୍ତାରେ ସମ୍ପୂର୍ଣ୍ଣ ଭାବେ ଯାତ୍ରୀବାହୀ ବସ୍ ଓଲଟି ପଡ଼ିଲା, ଯେଉଁ ବସ୍ରେ କି ପାଖାପାଖି 30 ଜଣ ଯାତ୍ରୀ ମଧ୍ୟ ରହିଥିଲେ, ସେଥିମଧ୍ୟରୁ 10 ରୁ 12 ଜଣ ସମ୍ପୂର୍ଣ୍ଣ ଭାବେ ଆହତ ହୋଇଛନ୍ତି। ଯେଉଁ ଘରୋଇ ବସ୍ ନୀଳକଣ୍ଠ ନାମକ ବସ୍ ରହିଛି, ପ୍ରତ୍ୟେକ ଦିନ ସୋରଡ଼ାରୁ ଭଞ୍ଜନଗର ଅଭିମୁଖେ ଯାତ୍ରା କରୁଛି, ସେଇ ବସ୍ ବର୍ତ୍ତମାନ ଦୁର୍ଘଟଣା ହୋଇଛି। ବିଶେଷ ଭାବେ ଯେଉଁଭଳି ଭାବରେ ବର୍ତ୍ତମାନ ଯୋଉ ଆହତମାନେ ଅଛନ୍ତି ସେମାନଙ୍କୁ ପ୍ରଥମେ ପ୍ରାଥମିକତା ଦିଆଯାଇଛି ହସ୍ପିଟାଲକୁ, ଭଞ୍ଜନଗର ହସ୍ପିଟାଲକୁ, ବସ୍ ଘଟଣାସ୍ଥଳକୁ ଗାଙ୍ଗପୁର ପୋଲିସ ଯାଇଛି, ଛାନଭିନ କରୁଛି। କିନ୍ତୁ ସବୁଠୁ ବଡ କଥା ହେଲା ବସ୍ ଡ୍ରାଇଭର ବା ଗାଡି ଚାଳକ ଜଣେ ଉପଯୁକ୍ତ ବୁଦ୍ଧି ପ୍ରୟୋଗ କରି କେମିତି ବାଇକ୍ ଚାଳକଟିକୁ ବଞ୍ଚାଇବେ ଏବଂ ତାଙ୍କର ବସ୍ଟିକୁ ସମ୍ପୂର୍ଣ୍ଣ ଭାବେ ଏପଟକୁ ଆଣିବେ, ସେ ନିଷ୍ପତ୍ତି ନେଲା ବେଳକୁ ଏଭଳି ଭାବରେ ଗୋଟେ ଅଘଟଣ ହେଲା ଯାହାଦ୍ୱାରା କି 10 ରୁ 12 ଜଣ ମଧ୍ୟ ଆହତ ହୋଇଛନ୍ତି। ନିବେଦିତା, ଓକେ, ତେବେ ପୀତାମ୍ବର, ଯୋଉଭଳି ଭାବେ ଏମିତି ଏକ ଘଟଣା ଘଟିଲା, ଯେ ପ୍ରକୃତରେ ଭୁଲ କାହାର ଥିଲା ନା ଡ୍ରାଇଭର, ଯାହା ସୂଚନା ରହିଛି ଯେ ଡ୍ରାଇଭର ଏକ ବାଇକ୍ ଚାଳକଙ୍କୁ ରକ୍ଷା କରିବାକୁ ଯାଇ ଏଭଳି ଏକ ପରିସ୍ଥିତି ଉପୁଜିଲା, କାରଣ ମୁଖ୍ୟତଃ କ'ଣ ସାମ୍ନାକୁ ଆସୁଛି? ଯେମିତି କହୁଥିଲି ଯେ ଯେତେବେଳେ ଡ୍ରାଇଭର ଜଣଙ୍କ ବସ୍ ଧରିକି ଆସୁଥିଲେ, ବସ୍ରେ ମଧ୍ୟ ସମ୍ପୂର୍ଣ୍ଣ ଭାବେ 30 ରୁ 35 ଜଣ ଯେତେବେଳେ ଯାତ୍ରୀ ରହିଥିଲେ, ଆଉ ସେଇ ସମୟରେ ଡ୍ରାଇଭର ଜଣଙ୍କ ଆଗରେ ଦେଖିଲେ ଗୋଟିଏ ବାଇକ୍ ଚାଳକ, କେମିତି କେଉଁ ପରିସ୍ଥିତିରେ ଥିଲା ଯଦିଓ ବର୍ତ୍ତମାନ ସମୟରେ ସୂଚନା ମିଳିନାହିଁ,
କିନ୍ତୁ ବାଇକ୍ ଚାଳକକୁ ବଞ୍ଚାଇବା ପାଇଁ ଯେମିତିକି ପ୍ରତ୍ୟକ୍ଷଦର୍ଶୀର ଲୋକମାନେ ରହିଥିଲେ ବସ୍ରେ ସେମାନେ ବସିଥିଲେ ସେମାନଙ୍କର ସୂଚନା ଯେ ବାଇକ୍ ଚାଳକଟିକୁ ବଞ୍ଚାଇବା ପାଇଁ ଡ୍ରାଇଭର ଜଣକ ସମ୍ପୂର୍ଣ୍ଣ ଭାବେ ବସ୍ଟିକୁ କାଟିକି ଆଣିଲା ବେଳେ ପାର୍ଶ୍ୱରେ କାଟିକି ଆଣିଲା ବେଳେ ବସ୍ଟି ସମ୍ପୂର୍ଣ୍ଣ ଭାବେ ଓଲଟିଥିଲା ଯାହାଦ୍ୱାରା କି ଲୋକମାନେ ଆହତ ହୋଇଛନ୍ତି। ବିଶେଷ ଭାବେ ବସ୍ ମଧ୍ୟ କୌଣସି ପ୍ରକାର ଅତି ବେଗରେ ମଧ୍ୟ ନଥିଲା ଯାହାଦ୍ୱାରା କି ଲୋକମାନେ ଆହତ ହୋଇଛନ୍ତି, କେହି ମଧ୍ୟ ଗୁରୁତର ହୋଇନାହାନ୍ତି। ତ ବର୍ତ୍ତମାନ ସମୟରେ ପୋଲିସ ଯାଇଛି ଘଟଣାସ୍ଥଳକୁ ସମ୍ପୂର୍ଣ୍ଣ ଭାବେ ତଦନ୍ତ କରିବ। ପ୍ରାଥମିକ ତଦନ୍ତ ପରେ ଆଉ ଟିକେ ସମୟ ପରେ ହୁଏତ ସବୁକିଛି ସ୍ପଷ୍ଟ ହେବ। ନିବେଦନ ନିହାତି ଭାବରେ ଆଉ ସବୁକିଛି ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ପୀତାମ୍ବର ନାୟକ ବ୍ରହ୍ମପୁର ପ୍ରତିନିଧି ବାବଦରେ ଆଲୋଚନା କରୁଥିଲେ। ଯାହା ସୂଚନା ଆସୁଛି ଯେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି, ଆଉ ଏ ଖବର ଆସୁଛି ଗଞ୍ଜାମ କୁଲଙ୍ଗା କାଳିଆଗୁଡ଼ା ମଝି ରାସ୍ତାରେ ଯେ ବସ୍ଟି କେଉଁଭଳି ଭାବେ ଏକ ବାଇକ୍ ଚାଳକକୁ ରକ୍ଷା କରିବାକୁ ଯାଇ ଓଲଟି ପଡ଼ିଛି, ଏବଂ କୁହାଯାଉଛି 30-40 ଯାତ୍ରୀ ବସ୍ରେ ଉପସ୍ଥିତ ଥିଲେ କିନ୍ତୁ ସୌଭାଗ୍ୟବଶତଃ ଯଦିଓ କାହାର ମୃତ୍ୟୁ ହୋଇନି କିନ୍ତୁ ପାଖାପାଖି 10-12 ଜଣ ଆହତ ହୋଇଛନ୍ତି। ପାଞ୍ଚଦିନର ବ୍ୟବଧାନ ପରେ ପୁଣି ବିପଦ ସଙ୍କେତ ଉପରେ ସୁବର୍ଣ୍ଣରେଖା ନଦୀ। ଏବେ ବି ଅନେକ ଗ୍ରାମ ଜଳବନ୍ଦୀ ହୋଇ ରହିଥିବା ବେଳେ ନଦୀରେ ଜଳସ୍ତର ବୃଦ୍ଧି ଲୋକଙ୍କ ଦୁର୍ଦ୍ଦଶାକୁ ଆହୁରି ବଢ଼ାଇ ଦେଇଛି। ଗତ 2 ଦିନ ଧରି ଲଗାଣ ବର୍ଷା ସାଙ୍ଗକୁ ନଦୀର ଉପର ମୁଣ୍ଡରେ ଥିବା ଗାଲୁଡ଼ି ବ୍ୟାରେଜ୍ରୁ ଅଧିକ ପାଣି ଛଡ଼ାଯିବା ପରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ରାଜଘାଟଠାରେ ନଦୀର ସତର୍କ ସଙ୍କେତ 9.45 ମିଟର ରହିଥିବା ବେଳେ ଆଜି ସକାଳ 7 ସୁଦ୍ଧା ଜଳସ୍ତର 9.50 ମିଟର ଉପରେ ପ୍ରବାହିତ ହେଉଛି, ଫଳରେ ତଳିଆ ଅଞ୍ଚଳଗୁଡ଼ିକରେ ବନ୍ୟା ଆସିଥିବା ଦେଖିବାକୁ ମିଳିଛି। ପ୍ରକାଶ ମହାନ୍ତି ଆମ ସହିତ ଯୋଡ଼େଇଛନ୍ତି ଆମ ବାଲେଶ୍ୱର ପ୍ରତିନିଧି। ପ୍ରକାଶ, 5 ଦିନର ବ୍ୟବଧାନ ପରେ ଆଜି ପୁଣି ଥରେ ସୁବର୍ଣ୍ଣରେଖା ନଦୀରେ ବନ୍ୟା ପରିସ୍ଥିତି ଉପୁଜିଛି ଏବଂ ଆଗକୁ ଆହୁରି 2-2 ଲଘୁଚାପ ଆସୁଛି। ଯଦି ଏବେଠୁ ସ୍ଥିତିକୁ କଣ୍ଟ୍ରୋଲ କୋଣା ନଯାଏ ଆଗାମୀ ସ୍ଥିତି ଭୟାନକ ହେବ, ନିଶ୍ଚୟ ଏହାକୁ ଏଡ଼ାଯାଇ ନପାରେ। ପ୍ରକାଶ ଦେଖନ୍ତୁ ନିବେଦିତା, କେବଳ ଆଗକୁ ଆହୁରି ଲଘୁଚାପ ଆସୁଛି ତାହା ନୁହେଁ, ଗତ ଏକ ମାସ ଧରି ଯେଉଁଭଳି ଭାବେ ଲଗାଣ ବର୍ଷା ଏବଂ ଲଘୁଚାପ ଜନିତ ବର୍ଷା ହେଲା, ତା ପରବର୍ତ୍ତୀ ସମୟରେ ଆପଣ ବାଲେଶ୍ୱର ଜିଲ୍ଲାର ଯେଉଁ ପ୍ରମୁଖ ନଦୀ କଥା ଆମେ କହୁଛୁ, ଯାହାକି ଜଳକା, ବୁଢ଼ାବଳଙ୍ଗ ଏବଂ ସୁବର୍ଣ୍ଣରେଖା। ଜଳକାରେ ଏହା ତୃତୀୟ ଥର ବନ୍ୟା ଏବଂ ସୁବର୍ଣ୍ଣରେଖାରେ ଏହା ଦ୍ୱିତୀୟ ଥର ବନ୍ୟା ଏବଂ ବଳଙ୍ଗରେ ମଧ୍ୟ ଦ୍ୱିତୀୟ ଥର ବନ୍ୟା ଆସିଛି, ଫଳରେ ତଳିଆ ଅଞ୍ଚଳର ଲୋକମାନଙ୍କ ଦୁର୍ଦ୍ଦଶା ଦିନକୁ ଦିନ ଅଧିକ ଖରାପ ଆଡ଼କୁ ଗତି କରୁଛି। ଯଦି ଆମେ କହିବା ଭୋଗରାଇ ବ୍ଲକ ଗବଗାଁ, କୁଶୁଡ଼ା, ନହରା, ନାଚିନ୍ଦା, ଆରୁଆବୁତି ଆଦି 5 ପଞ୍ଚାୟତର ବର୍ତ୍ତମାନ ପର୍ଯ୍ୟନ୍ତ 20 ଗାଁରୁ 20 ଉର୍ଦ୍ଧ୍ୱ ଗାଁ ସେଠିକାର ଲୋକମାନେ ଯେଉଁ ଅଛନ୍ତି ପୁରା ବର୍ତ୍ତମାନ ପାଣି ଘେରରେ ମଧ୍ୟ ରହିଛନ୍ତି। ତା ସହିତ ସେଠାକାର ଯେଉଁ ମୁଖ୍ୟ କଥା କୁହାଯାଉଛି ଚାଷ କଥା, ଯଦି ଆମେ କହିବା ଚାଷୀ ସମ୍ପୂର୍ଣ୍ଣ ଭାବେ ଗୋଟେ ପ୍ରକାର ସେମାନଙ୍କ ମେରୁଦଣ୍ଡ ଭାଙ୍ଗିଯାଇଛି, କାହିଁକିନା ସେ ସାମାନ୍ୟ ବର୍ଷା ଛାଡ଼ିଲା ପରେ ବା ବନ୍ୟା ଛାଡ଼ିଲା ପରେ ତା ପରବର୍ତ୍ତୀ ସମୟରେ ପୁଣି ବନ୍ୟା ହେଉଛି ଆସୁଛି ଏବଂ ବର୍ଷା ମଧ୍ୟ ହେଉଛି, ଫଳରେ ଚାଷ ସେଠାରେ ବିଶେଷ ଭାବେ ପ୍ରଭାବିତ ହେବ। ତା ସହିତ ବାଲିଆପାଳ ବ୍ଲକ କଥା ଯଦି କହିବା, ଗତ 5 ଦିନ ବ୍ୟବଧାନରେ ପୁଣି ସେଠାରେ ଆଉ ଥରେ ସୁବର୍ଣ୍ଣରେଖା ଯେତେବେଳେ ବଢ଼ିଲା, ଯେ ସୁବର୍ଣ୍ଣରେଖାର ଯେଉଁ ସତର୍କ ସୂଚନା 9.45 ଅଛି ଏବଂ ତାହା ବର୍ତ୍ତମାନ 9.52 ମିଟର ବର୍ତ୍ତମାନ ନିମିତ୍ତ ପ୍ରଭାବିତ ହେଉଛି, ଅର୍ଥାତ୍ ସେଠିକାର ବନ୍ୟା ପରିସ୍ଥିତି ଯେଉଁଭଳି ଆମେ ସୁଧୁରୁଥିଲା ତା ପରବର୍ତ୍ତୀ ସମୟରେ ଯେତେବେଳେ ବନ୍ୟା ପୁଣି ଆସିଲା, ଅର୍ଥାତ୍ ଗାଲୁଡ଼ି ଡ୍ୟାମ୍ ଏବଂ ଚାନ୍ଦିଲି ଡ୍ୟାମ୍ ଯେତେବେଳେ ପାଣି ଛାଡ଼ିଲା ପୁଣି ସେଠିକାର ବର୍ଷା ଜଳ ଆସିଲା ଏବଂ ବନ୍ୟା ସେମାନଙ୍କୁ ବଢ଼ିଲା। ବାଲିଆପାଳ ବ୍ଲକର ଅସ୍ତି, ବାଲିଆପାଳ, ବିଷ୍ଣୁପୁର, ଜାମକୁଣ୍ଡା, ମଧୁପୁର ଆଦି 20 ଉର୍ଦ୍ଧ୍ୱ ଗାଁ ସେମାନେ ଏବେ ବି ଲୋକ ପାଣି ଘେରରେ ଅଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ 3 ଓଡ୍ରାଫ୍ ଟିମ୍ ଯେଉଁ ଆସିଛନ୍ତି, 3 ଟିମ୍ ମଧ୍ୟ ସଜାଗ ଅଛି। ଯେଉଁ କଥା କୁହାଯାଉଛି ଯେ କି ସ୍ଥାନାନ୍ତରଣ ପ୍ରକ୍ରିୟା କଥା ଯଦି ଆମେ କହିବା ପ୍ରଶାସନ ପକ୍ଷରୁ, ସେ ଘଟଣା ଉପରେ ନଜର ରଖାଯାଇଛି, କୌଣସି ଲୋକଙ୍କୁ ସ୍ଥାନାନ୍ତର କରାଯାଏ ନାହିଁ। ତା ସହିତ 8 ଯେଉଁ ସ୍ପିଡ୍ ବୋର୍ଡ ଅଛି, ଅର୍ଥାତ୍ ଯଦି ଆବଶ୍ୟକ ପଡ଼େ ଯେ 8 ସ୍ପିଡ୍ ବୋର୍ଡ ସମୟରେ ଯେଉଁ ବାହ୍ୟ ଜଗତରୁ ଯେଉଁ ଗାଁ ଗୁଡ଼ିକ ବିଚ୍ଛିନ୍ନ ହେଉଛନ୍ତି ବା ଯେଉଁ ଲୋକମାନେ ଯିବା ଆସିବା କରିବେ ସେଥିପାଇଁ 8 ବୋର୍ଡ ମଧ୍ୟ ପୁରା ସଜାଗ ରହିଛି। ଏଇ ଯେଉଁ ବିଷ୍ଣୁପୁର, ବାଲିଆପାଳ, ଅସ୍ତି ଏସବୁ ଗାଁରେ ମଧ୍ୟ ସ୍ପିଡ୍ ବୋର୍ଡର ବ୍ୟବସ୍ଥା କରାଯାଇଛି। ତା ସହ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଡ଼ିଓ, ତହସିଲଦାର ମାନେ ଘଟଣା ଉପରେ ପୁରା ନଜର ରଖିଛନ୍ତି, ଘଟଣାସ୍ଥଳ ମଧ୍ୟ ବୁଲୁଛନ୍ତି ଯଦି ଆବଶ୍ୟକ ପଡ଼େ। ଆଉ ତା ସହିତ ବାଲେଶ୍ୱରର ବୁଢ଼ାବଳଙ୍ଗ ନଦୀରେ ଯେଉଁ ବନ୍ୟା ଆସେ, ବନ୍ୟା ଆସିବା ଫଳରେ ସଦର ବ୍ଲକର ପାଖାପାଖି 8 ଏଇ ଯେଉଁ ଗାଁ ଅଛି, ସେ ନଦୀକୂଳିଆ ଗାଁ, ସେଗୁଡ଼ିକ ମଧ୍ୟ ପ୍ରଭାବିତ ହୋଇଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗତକାଲି ଯେତେବେଳେ ଜଳକା ନଦୀର ବନ୍ୟା ଜଳ ଆସିଲା, ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକର ଯେଉଁ ତାଳେସାହି ଗାଁରେ ଯେତେବେଳେ 200 ମିଟର ଏକ ଘାଇ ସୃଷ୍ଟି ହେଲା, ସେଠାରେ ମଧ୍ୟ ବନ୍ୟା ଜଳ ଲୋକଙ୍କ ଦୁର୍ଦ୍ଦଶାକୁ ଦ୍ୱିଗୁଣ କରୁଛି। ଆଜି ପର୍ଯ୍ୟନ୍ତ ପାଖାପାଖି 25 ଉର୍ଦ୍ଧ୍ୱ ଗାଁର ଲୋକମାନେ ପାଣି ଘେରରେ ଅଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବସ୍ତା ବ୍ଲକର ବର୍ତ୍ତମାନ ପ୍ରଶାସନିକ ଅଧିକାରୀ ଯେଉଁମାନେ ଅଛନ୍ତି ଏହିସବୁ ଗାଁରେ ପହଞ୍ଚି ପାରିନାହାନ୍ତି। ଲୋକମାନଙ୍କର ଅଭିଯୋଗ ହେଉଛି ଆମେ 3 ହେଲା ପାଣି ଘେରରେ ରହିଛୁ, ତା ସହିତ
ପୂର୍ବରୁ ଆଠ ଦିନ ପାଣି ଘେରରେ ରହିଛୁ, ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଶାସନିକ ଅଧିକାରୀ କେହି ପହଞ୍ଚି ନାହାନ୍ତି ବା ଖିଆପିଆ ରନ୍ଧାବଢ଼ା ସେମାନେ କରିପାରୁନାହାନ୍ତି। ଏଭଳି ମଧ୍ୟ ସ୍ଥିତି ବସ୍ତା ବ୍ଲକରେ ଦେଖିବାକୁ ମିଳୁଛି। ଏ ନେଇକି ଗତକାଲି ଯେ ସାଂସଦ ଅଛନ୍ତି ସିଏ ମଧ୍ୟ ଯାଇଥିଲେ, ଅନ୍ୟାନ୍ୟ ରାଜନୈତିକ ଦଳ ଲୋକମାନେ ଯାଇଥିଲେ, ଯାହା ସେମାନଙ୍କୁ ଚୁଡ଼ା ଏବଂ ବିସ୍କୁଟ ଦେଇଥିଲେ ସେମାନେ ତାହା ଖାଇଛନ୍ତି। ତା ଫଳରେ ବିଭିନ୍ନ ଜାଗା ଦେଖିବାକୁ ମିଳୁଛି ନିବେଦିତା, ଯେଉଁ ଲୋକମାନଙ୍କର ଏଇ ନଦୀକୂଳ ଲୋକମାନଙ୍କର ବିଶେଷ ଭାବେ ପ୍ରଭାବିତ ହୋଇଛନ୍ତି, ସେମାନଙ୍କର କଚ୍ଚା ଘର ଅର୍ଥାତ୍ ପକ୍କା ଘର ପାଇଁ ସେମାନେ ଦୀର୍ଘ ଦିନରୁ ଦାବି କରୁଛନ୍ତି। ଯେଉଁ କଚ୍ଚା ଘର ଅଛି ସେମାନଙ୍କର, ସେମାନଙ୍କୁ ପକ୍କା ଘର ଦିଆଯାଉ ନାହିଁ, ଫଳରେ ସେମାନେ ଯେଉଁ ଘରେ ଆଶ୍ରୟ ନେଇଥିଲେ ସେ ଘରର କାନ୍ଥ ଗୁଡିକ ମଧ୍ୟ ବିଭିନ୍ନ ଜାଗାରେ ଭାଙ୍ଗିଗଲାଣି। ବାଲେଶ୍ୱର ରିପୋର୍ଟର ଯାହା କହୁଥିଲେ ଯେ ଦୀର୍ଘ ଦିନ ଧରି ଏ ସମସ୍ୟା ଭୋଗୁଛନ୍ତି, ଏ ଆଜିକାଲିର କଥା ନୁହେଁ, ଦୀର୍ଘ ଗୋଟେ ମାସ ହେଲାଣି ଏ ସମସ୍ୟା ସେମାନେ ଭୋଗୁଛନ୍ତି। ଲଗାଣ ବର୍ଷା ସେମାନଙ୍କ ଦୁର୍ଦ୍ଦଶା ବଢ଼ାଇଛି, ଆଗକୁ ଆଉ ଦୁଇଟି ଲଘୁଚାପ ଆସୁଛି, ତେଣୁ ପୂର୍ବରୁ ଯଦି ପ୍ରଶାସନ ଏମାନଙ୍କୁ ସ୍ଥାନାନ୍ତରଣ ପାଇଁ କିମ୍ବା କୌଣସି ବ୍ୟବସ୍ଥା ଏମାନଙ୍କ ପାଇଁ ନ କରେ ସ୍ଥିତି ସାଂଘାତିକ ହେଇପାରେ। ବହୁତ ବହୁତ ଧନ୍ୟବାଦ ପ୍ରକାଶ ମହାନ୍ତି, ବାଲେଶ୍ୱର ରିପୋର୍ଟର ବାବଦରେ ଆଲୋଚନା କରୁଥିଲେ। ସମୟ ସରିଛି, ବୁଲେଟିନ୍ କୁ ଏଇଠି ସରିଛି, ମୋତେ ବିଦାୟ ଦିଅନ୍ତୁ, ନମସ୍କାର।